କରିବା? ଆଜି ଛତୁ କରିବା। ବାବୁର ବହୁତ ପସନ୍ଦ। ହଉ, ତମେ କେମିତି ଜାଣିଲ? ହି ମା, ମତେ କି ଜଣା ପଡ଼ିବନି ଯେ। ସିଏ ମୋ ପେଟରେ ଥିଲାବେଳେ ମୁଁ ଯାହା ଖାଉଥିଲି ତାକୁ ଏବେ ସେଇଟା ବେଶୀ ପସନ୍ଦ। ଓହୋ, ହେଲା ଯେ ମା, ଆପଣ ମଦ ଆଉ ସିଗାରେଟ୍ କମ୍ ଖାଇବାର ଥିଲା ନା? କ'ଣ? ମୁଁ ଆମ ପଡ଼ୋଶୀଙ୍କୁ ଭଲ ପାଉଛି। ମୁଁ ଘର ଛାଡ଼ି ଯାଉଛି। ଭଲ କଥା, ଯା ପଳା ଯା, ମୋର ଟଙ୍କା ରହିଯିବ। ବାପା, ମୋ ମମି ରଖିଯାଇଥିବା ଚିଠିଟାକୁ ପଢ଼ୁଛି ଏବେ। କ'ଣ? ତମେ ମତେ କେତେ ଭଲ ପାଉଛ? କ'ଣ ଗମାତ କରୁଛ ନା କ'ଣ ମୋ ସହିତ? ନାହିଁ, ମୁଁ ପଚାରୁଛି ପରା, କୁହ ତମେ। ଓକେ କହୁଛି। ମୁଁ ନା ତୁମକୁ ଶାହଜାହାନ ଯେମିତି ମୁମତାଜକୁ ଭଲ ପାଉନଥିଲା, ତାଠୁ ବି ଅଧିକ ଭଲ ପାଏ। ହଁ, ସତରେ? ଆରେ ହଁ। ତ ମୁଁ ମରିଗଲା ପରେ ତାଜମହଲ କରିବ? ଆରେ ହଁ, ମୁଁ ତ ଜାଗା କିଣିକି ରଖିଛି, ତମେ ହିଁ ଲେଟ୍ କରୁଛ ନା। କ'ଣ? ଆଉ ପାଠପଢ଼ା କେମିତି ଚାଲିଛି? ହଁ, ଭଲ ଚାଲିଛି। ହଉ, ଆଗକୁ କ'ଣ କରିବାର ଅଛି? ସେମିତି କିଛି ନାହିଁ, ଟଙ୍କାକୁ ଦେଖିକି ହବ ଆଉ। ଟଙ୍କାକୁ ଦେଖି ମାନେ? ଏବେ ଯଦି ଆପଣ 100 ଟଙ୍କା ଦେବେ ତ ବର୍ଗର ଚଳେଇ ଦେବି, ନାଇଁ ଯଦି 300 ଟଙ୍କା ଦେବେ ତ ପିଜ୍ଜା ଆଉ।